ଆଇପିଏଲ୍ 2023ର 16ତମ ସଂସ୍କରଣ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଅଛି। ମାତ୍ର ଏହା ପୂର୍ବରୁ ଏକ ଭାଇରାଲ ନ୍ୟୁଜ୍ ଆସି ପହଞ୍ଚିଛି, ଯାହା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଏଥର ଆଇପିଏଲ୍ର ମେଗା ଅକ୍ସନରେ ଆମର ଭାରତୀୟ ଖେଳାଳି ଏମ୍ ଏସ୍ ଧୋନି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଏମାନେ ସୁପରଷ୍ଟାର ରହିଥିବା ବେଳେ ଏଥର ମେଗା ଅକ୍ସନରେ କିନ୍ତୁ ରହିବେ ବ୍ରାଣ୍ଡ ହିସାବରେ ଜଣେ ବିଦେଶୀ ଖେଳାଳି, ଜଣେ ଅଷ୍ଟ୍ରେଲୀୟ ଖେଳାଳି। ସେ ହାଏଷ୍ଟ ରହିବାର ସମ୍ଭାବନା ଅଛି। ଏଥର ଅକ୍ସନରେ ତାଙ୍କ ନାମ ସବୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି। ଆମେ ଏଇଥିପାଇଁ କହୁଛୁ, ରିସେଣ୍ଟ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ England wicket keeper Jos Buttler Cameron batting କରୁଥିବା ସମୟରେ ତାଙ୍କ ଧ୍ୟାନ ଭଙ୍ଗ କରିଥିଲେ। କାରଣ ଏମିତି କହିଲେ ସେ ଆଉଟ୍ ହୋଇଯିବେ ଏବଂ ଇଂଲଣ୍ଡ ମ୍ୟାଚ୍ଟିକୁ ଜିତିଯିବ। ନା, ଭିଡ଼ିଓରେ ବଟଲର କହୁଥିଲେ, "Big auction coming up, Dodds. Big auction is coming up." ଏହାର ଅର୍ଥ ହେଉଛି, ଇଂଲଣ୍ଡର ବୋଲର, ତାଙ୍କ ନାଁ ହେଉଛି ଡଜସନ୍, ସେ ବୋଲିଂ କରୁଥିଲେ ଏବଂ ବ୍ୟାଟିଂ କରୁଥିଲେ ତାଙ୍କ ସାମ୍ନାରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ କ୍ୟାମରନ୍। ୱିକେଟ୍ କିପିଂ ଜନ୍ସ ବଟଲର କରୁଥିଲେ। ଏହି ସମୟରେ ଷ୍ଟମ୍ପ ମାଇକିରେ ଶୁଣାଗଲା କି ଯେ ଇଂଲଣ୍ଡର ୱିକେଟ୍ କିପର ବଟଲର କ୍ୟାମରନ୍କୁ କ'ଣ କିଛି କହୁଛନ୍ତି, ଇଣ୍ଡିକେଟ୍ କରୁଛନ୍ତି ଏବଂ ତାଙ୍କ କହିବାର ଅର୍ଥ ଯେ ଏଥର ଯେଉଁ ଆଇପିଏଲ୍ର ବିଗ୍ ଅକ୍ସନ୍ ହେବ, ମେଗା ଅକ୍ସନ୍ରେ ସେ ଟପ୍ ର୍ୟାଙ୍କରେ ରହିବେ। ଏବଂ ଆକାଶ ଚୋପ୍ରାଙ୍କ କହିବା କଥା ମଧ୍ୟ ଯେ ଏଥର ଯେଉଁ ଆଇପିଏଲ୍ ହେଉଛି, ଅଷ୍ଟ୍ରେଲିଆର ଏଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଜଣକ କ୍ୟାମରନ୍, ଯିଏକି ଭଲ ବ୍ୟାଟିଂ ମଧ୍ୟ କରିଥାନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ଇଏ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ତେଣୁ ତାଙ୍କୁ ମଧ୍ୟ ଏଥର 10 କରୋଡ଼ କିମ୍ବା 15 କରୋଡ଼ରେ ମଧ୍ୟ କିଣାଯାଇପାରିବ, ଯାହାକି ବିଭିନ୍ନ ଦଳମାନଙ୍କ ମଧ୍ୟରେ କମ୍ପିଟିସନ୍ ଲାଗିଥାଏ କିଣିବା ପାଇଁ।